ନାଁ କହିବେ? ଶୁଭସ୍ମିତା ଜେନା, ଭଦ୍ରକ ଗ୍ରାମ, ଭଦ୍ରକ ଗ୍ରାମ ବରପଦା। ଆମର ଶ୍ୱଶୁର ଘର ହେଲା ରାମଚନ୍ଦ୍ରପୁର ବନ୍ଦ। ମୁଁ ଭୁବନେଶ୍ୱରରେ ଏବେ ରହୁଛି। ଆଉ ଆଜି ମାନେ ବହୁତ ବଡ଼, ଆଜି ବହୁତ ବଡ଼ ଦିନ। ମା ଟିକେ ଟିକେ ଆସ ସିଆଡ଼େ ଦେଖ। ଆଜି ମାନେ କହି ଓଡ଼ିଆରେ କହି କହିବାକୁ ଗଲେ ଆଜି ଗେଣ୍ଡା କଟା ଅମାବାସ୍ୟା। ଅମାବାସ୍ୟାରେ ଆଜି ମୁଁ ପୁରୀରେ ପୁରୀରେ ଆସିକି ପହଞ୍ଚି ପାରିଛି। ମାନେ ମୋ ନିଜକୁ ମାନେ ବହୁତ ଧନ୍ୟ ମନେ କରୁଛି। ଆଉ ଗୋଟେ କଥା, ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍ଙ୍କୁ, ସେ ଜଗନ୍ନାଥ ଚ୍ୟାନେଲ, ଜଗନ୍ନାଥ ଟିଭି ଚ୍ୟାନେଲ ଦେଇଥିବାରୁ। ମାନେ ଆମେ ଯେତେବେଳେ ବି ଚାହୁଁ ପୁରୀକି ଆସିବା ପାଇଁ, ପୁରୀ ଧାମକୁ ନ ଆସିକି ବି ଆମେ ଘରେ ବସିକି ଟିଭି ମାଧ୍ୟମରେ ଆମେ ଦେଖିପାରୁ। ସେତିକି ବହୁତ ବହୁତ ସାର୍ ମ୍ୟାମ୍ଙ୍କୁ ମୋର କୋଟି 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 କୋଟି। କ'ଣ ଜୀବନକାଳ ଭିତରେ ଅନୁଭୂତି ଅଛି? ଜୀବନକାଳ ଭିତରେ ମୁଁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଯାହା ବି ମାଗିଛି ମୋତେ ସବୁ ସିଏ ଦେଇଛନ୍ତି। ଦେଲେ ବି କହିବାକୁ ଗଲେ ତ ଜୀବନର ବହୁତ କିଛି ଦୁଃଖ ଅଛି, ଦୁଃଖ ସୁଖ ଅଛି, କିନ୍ତୁ ଦୁଃଖ ମୋର ଏଇଆ ରହିଗଲେ ଏବେ ଯିଏ ମୋ ପୂର୍ବରୁ ଏବେ ଯିଏ ଗଲେ ସିଏ ହେଲେ ମୋର ମା। ମାନେ ଆଖିର ଲୁହ ଆସିଯାଉଛି। ସିଏ କି ଯିଏ ମାନେ କେଉଁ ବାପା ମା' କ'ଣ କରିଛନ୍ତି ପିଲାମାନଙ୍କ ପାଇଁ ମୁଁ କହିପାରିବିନି, କିନ୍ତୁ ମୋ ବାପା ମା' ମୋ ପାଇଁ କ'ଣ କରିଛନ୍ତି। ମାନେ ସିଏ କ୍ୟାନ୍ସର, କ୍ୟାନ୍ସର ପାନକ୍ରିଏଟିଭ ତାଙ୍କର ମାସ୍ ହେଇଛି, ଯେଉଁଟାକି ଆମର ଛୋଟ ପାଣି ଫୋଟକା ଭଳିଆ। ଡକ୍ଟରମାନେ ତାକୁ ସବୁ ଅପରେସନ୍ କରିବା ପାଇଁ ମନା କରିଦେଉଛନ୍ତି। ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଲା, ଯେତେବେଳେ ମେଡ଼ିକାଲରେ ଆଡ଼ମିଟ୍ ହେଲେ କି ଏଠାରେ କିଛି ମେଡ଼ିସିନ୍ ନାହିଁ, ଏଲୋପାଥିକ ଡକ୍ଟର ପୁରା ମନା କରିଦେଲେ ଏଠାରେ କିଛି ମେଡ଼ିସିନ୍ ନାହିଁ କି ଆମେ ଏହାକୁ ଅପରେସନ୍ ବି କରିପାରିବୁ, ଥିଏଟର ବି ଥିଏଟର ଭିତରେ ବି ଚାଲି ଯାଇପାରନ୍ତି, ଡେଥ୍ ହେଇଯାଇପାରେ। କିନ୍ତୁ ସିଏ 7 ବର୍ଷ ଯାହା ଭଗବାନଙ୍କ କୃପାରୁ ଯେମିତି ଅଛନ୍ତି, କିନ୍ତୁ ସେ ବହୁତ ବଞ୍ଚିବାଟା ମରିବା ସହିତ ମାନେ ମରି ମରି ସେ ବଞ୍ଚିଛନ୍ତି। ତା ଭିତରେ ବି ମାନେ ସିଏ ମୋତେ ପାଠ ପଢ଼େଇଛନ୍ତି, ମୁଁ ବିଟେକ୍ କମ୍ପ୍ଲିଟ୍ କରିକି ତାପରେ ମୋତେ ମ୍ୟାରେଜ୍ କରେଇଛନ୍ତି। ତାପରେ ସାନ ଭଉଣୀ ଯିଏ ରହିଛି ସିଏ ଏବେ ଜଷ୍ଟ ମ୍ୟାରେଜ୍ କରିଛି, ଭାଇ MCA କରିକି ଏବେ ତାକୁ MCA କରେଇଛନ୍ତି, କରେଇକି ଏବେ ସିଏ ଜବ୍ ପାଇଲା ଭୁବନେଶ୍ୱରରେ ମୋ ପାଖରେ ସିଏ ରହୁଛି। ମାନେ ମୁଁ ବହୁତ ଭଗବାନଙ୍କୁ ଡାକୁଛି ସବୁ ଜନ୍ମରେ ମୋତେ ଏମିତି ବାପା ମା' ଦିଅନ୍ତୁ, ସବୁ ଜନ୍ମରେ ମୋତେ ଏମିତି ବାପା ମା' ଦିଅନ୍ତୁ ଭଗବାନଙ୍କୁ ଡାକୁଛି। ଠିକ୍ ଅଛି, ପିଲାମାନେ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ, ବାପା ମାଆଙ୍କର ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ, ଏଇ ଯେଉଁ ଅତୁଟ ବନ୍ଧନ, ଇଏ ମହାପ୍ରଭୁଙ୍କ ଦ୍ୱାରା ହିଁ ହେଇଥାଏ। ଆଉ ସମସ୍ତେ ବାପା ମାଆଙ୍କୁ ଏମିତି ଭଲ ପାଆନ୍ତି। ଆପଣ କ'ଣ ଅନୁଭବ କରିଛନ୍ତି ଜୀବନକାଳ ଭିତରେ କହିଲେ? ଅନୁଭବ ହେଲା ମୁଁ ଏଇ ପୂର୍ବ ବର୍ଷ ପଞ୍ଚୁକ ଟାଇମ୍ରେ, ମୁଁ ତା 2 ଦିନ ପୂର୍ବରୁ ଆସିଛି ଏଠିକି, ପୁରୀକି ଆସିଛି, ପୁରୀ ଭଗବାନଙ୍କୁ ଦର୍ଶନ କରିକି ଯାଇଛି। ତା 2 ଦିନ ପରେ ମୁଁ ଘରେ ବସି ପୁରା ମର୍ଣ୍ଣିଂରେ ମାନେ ସକାଳରେ ମୁଁ ବସିକି ଜଗନ୍ନାଥ ଟିଭି ଚ୍ୟାନେଲ ଖୋଲିଛି, ପ୍ରଭୁଙ୍କୁ ଦର୍ଶନ କରୁଛି। ମୁଁ ଭାବୁଛି କାଲି ପଞ୍ଚୁକ ଅଛି, ଟିକେ ଗଲେ ହୁଅନ୍ତାନି, 2 ଦିନ ପୂର୍ବରୁ ତ ଯାଇଥିଲି, ଆଜି ଟିକେ ଗଲେ ହୁଅନ୍ତାନି, ଟିକେ ଡଙ୍ଗା ଭସେଇକି ଆସନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କଲେ, ଆଜି କେତେ ବଡ଼ ଦିନ, ଧର୍ମ ମାସ, ଏମିତି ପ୍ରଭୁଙ୍କର ଡୋରି ଲାଗିଲା। ମୁଁ ଭାବୁଛି ମନ ଭିତରେ, ମୋ ହଜବେଣ୍ଡ କହିଲେ କି ଯିବା, ନାଇଁ ଯିବା ଅଛି, ମୁଁ କହିଲି ହଁ ଇଚ୍ଛା ତ ଅଛି ଯିବା, ଚାଲ ସାଙ୍ଗେ ସାଙ୍ଗେ ଗାଡ଼ି ବୁକ୍ କଲେ ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ମାନେ ମୁଁ ସେଇଠି ଭଗବାନଙ୍କୁ ଡାକିଲି, ଭଗବାନ ଆପଣଙ୍କ କରୁଣା ମାନେ ଅପାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସେମିତି ତ କାମଦାମ ସବୁବେଳେ ଲାଗିକି ରୁହେ, କିନ୍ତୁ ଯେତେବେଳେ ମନରୁ ଗୋଟେ ଭାବନା ଆସେ ସବୁବେଳେ ଜଗନ୍ନାଥ ଟିଭି ଖୋଲେ, ଯେତେବେଳେ ବି ସକାଳେ ହଉ ଦ୍ୱିପହର ହଉ ଯେତେବେଳେ ହଉ ମୁଁ ଦେଖେ। ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ସମସ୍ତଙ୍କୁ ବାର୍ତ୍ତା ଦେଉଛି ଏଇଆ କି ଯେ, ଆଉ ସମସ୍ତେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ନଥିଲେ ଆଡ଼୍ କରନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଡ଼୍ କରନ୍ତୁ। ଏଠିକି ନ ଆସିଲେ କ'ଣ, ପୁରୀ ଧାମରେ ନ ଆସିଲେ କ'ଣ, ଆମେ ତ ଟିଭିରେ ଦେଖିପାରୁଛନ୍ତି, ସମସ୍ତେ ବସିକି ଦେଖିପାରିବେ, ସେତିକି ମୋର ପ୍ରାର୍ଥନା। ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ, ମୁଁ ବି ତ ବହୁତ ଦୁଃଖରେ ଅଛି, କାରଣ ବାପା ମାଆଠୁ କଷ୍ଟ ଦୁଃଖ, ଭଉଣୀର ବି ସେ ମାଆର ଯାହା ବେମାର ଭଉଣୀର ବି ସେମିତି ବେମାର। ଭଉଣୀ ବି ତ ବୟସ କେତେ, 27 ହିଁ ହେଲା, ସିଏ ବି ଏବେ ପ୍ରେଗନେଣ୍ଟ ଅଛନ୍ତି, ମାନେ ତା ଉପରେ କେମିତି ପ୍ରଭାବ ପଡ଼େ। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ମାଆ ଛୁଆଙ୍କୁ ଭଲରେ ସୁସ୍ଥରେ ମାନେ ସୁସ୍ଥ ରଖନ୍ତୁ, ଛୁଆକୁ ଭଲରେ ଭଲରେ ଦୁନିଆକୁ ନେଇ ଆସନ୍ତୁ, ମୋ ମାଆକୁ ଭଲ ରଖିଦିଅନ୍ତୁ। 70 କ'ଣ, 100 ବର୍ଷ ସିଏ ବଞ୍ଚୁ, ମୋ ଆୟସ ତାକୁ ଲାଗିଯାଉ, ମୁଁ ଏତିକି ଭଗବାନ ଡାକୁଛି। ଆମ ଜୀବନରେ କିଛି ନାହିଁ ଦୁଃଖ, ଏତିକି ତ ଭଲ ସ୍ୱାମୀ ମୋତେ ଦେଇଛନ୍ତି, ସ୍ୱାମୀ ତ ନୁହେଁ ସେ ମୋର ଦେବତା, ମନ କଥା ସେ ସବୁ ଜାଣିପାରନ୍ତି, ମୁଁ ନ କହିବା ଆଗରୁ ସେ ଜାଣିପାରନ୍ତି, ମୋ ବାପା ମାଆଙ୍କ ଦୁଃଖ ସେ ସବୁ ଜାଣିପାରନ୍ତି। ମୁଁ ଏତିକି ଡାକୁଛି, ମୋ ବାପା ମାଆଙ୍କୁ ସବୁବେଳେ ଭର, ମୋ ମାଆ ଦେହ ଭଲ କରିଦିଅନ୍ତୁ, ଭଉଣୀ ଦେହ ଭଲ କରିଦିଅନ୍ତୁ, ଏତିକି ଡାକୁଛି।